ଚଣ୍ଡିବେଡ଼ା ୟୁଜି ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଘଟଗାଁ ବ୍ଲକ ଖଣ୍ଡଗର ପଞ୍ଚାୟତର ଚଣ୍ଡିବେଡ଼ା ୟୁଜି ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ଏହି କ୍ରୀଡ଼ା ଉତ୍ସବରେ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପୃଷ୍ଟି, ଶିକ୍ଷକ ସାବିତ୍ରୀ ପୃଷ୍ଟି, ସୁମିତ୍ରା ସାହୁ, ସୁନାଲି ପ୍ରିୟଦର୍ଶିନୀ ନାୟକ, ହିତେଶ ସାମଲ, କାଳନ୍ଦୀ ଚରଣ ବଳ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସ୍କୁଲ କମିଟି ସଭାପତି ଜିତେନ୍ଦ୍ର ମହାନ୍ତ, ମୋ ସ୍କୁଲ ଅଭିଯାନର ସଭାପତି ମହେଶ୍ୱର ମହାନ୍ତ ସମେତ SMC କମିଟିର ସମସ୍ତ ମେମ୍ବର ଉପସ୍ଥିତ ଥିଲେ। ବିର ରିପୋର୍ଟ କେଡି ନିଜୁଡ଼ିଆ। ତାଳି ତାଳି ପିଲାମାନେ ତାଳି ମାର ସମସ୍ତେ।